ସେପଟେ ଦିଲ୍ଲୀ ହିଂସା ଘଟଣା ପରେ ଚାଷୀ ଆନ୍ଦୋଳନରେ ବଡ଼ ଫାଟ ସୃଷ୍ଟି ହୋଇଛି। ଟ୍ରାକ୍ଟର ରାଲିରେ ହିଂସା ପରେ ଦୁଇଟି କୃଷକ ସଂଗଠନ ଆନ୍ଦୋଳନରୁ ଓହରିଛନ୍ତି। ରାଷ୍ଟ୍ରୀୟ କିଷାନ ମଜଦୁର ସଂଘ ଆନ୍ଦୋଳନରୁ ନିଜକୁ ଅଲଗା କରିଛି। ସଂଗଠନର ନେତା ଭୀମ ସିଂ ଏହି ଘୋଷଣା କରିଛନ୍ତି। ହିଂସାତ୍ମକ ଭାବେ ଆନ୍ଦୋଳନ ଚାଲିପାରିବନି ବୋଲି ଭୀମ ସିଂ କହିଛନ୍ତି। ସେହିପରି ଭାରତୀୟ କୃଷକ ସଂଗଠନର ଭାନୁଗୁଟ ମଧ୍ୟ ନିଜକୁ ଆନ୍ଦୋଳନରୁ ଅଲଗା କରିବାକୁ ଘୋଷଣା କରିଛନ୍ତି। ଗଣତନ୍ତ୍ର ଦିବସରେ ଚାଷୀଙ୍କ ହିଂସାକୁ ନେଇ ଆଜି ବନ୍ଦ ରହିବ ଦିଲ୍ଲୀର ଲାଲକିଲ୍ଲା ଓ ଜାମା ମସଜିଦ୍ ମେଟ୍ରୋ ଷ୍ଟେସନ। ଏହା ପୂର୍ବରୁ ବୁଧବାର ଦିନ ସୁରକ୍ଷା ଦୃଷ୍ଟିରୁ ଲାଲକିଲ୍ଲା ଏବଂ ଜାମା ମସଜିଦ୍ ମେଟ୍ରୋ ଷ୍ଟେସନ ଦିନସାରା ବନ୍ଦ ରହିଥିଲା। ବୁଧବାର ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ପ୍ରବେଶ ଏବଂ ପ୍ରସ୍ଥାନ ଫାଟକ ବନ୍ଦ ରହିଥିଲା। ଏଥିସହ ଜାମା ମସଜିଦ୍ ମେଟ୍ରୋ ଷ୍ଟେସନର ପ୍ରବେଶ ଦ୍ୱାର ମଧ୍ୟ ବନ୍ଦ ରହିଥିଲା। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, ଏ ନେଇ ଅଧିକ ଅପଡେଟ୍ କ'ଣ ରହିଛି? ଗଗନ, ଆପଣ ଶୁଣିପାରୁଛନ୍ତି, ଯେଉଁଭଳି ଭାବରେ ଗଣତନ୍ତ୍ର ଦିବସରେ ଚାଷୀଙ୍କ ହିଂସାକୁ ନେଇ ଆଜି ବନ୍ଦ ରହିବ ଦିଲ୍ଲୀର ଲାଲକିଲ୍ଲା ଏବଂ ଜାମା ମସଜିଦ୍ ମେଟ୍ରୋ ଷ୍ଟେସନ, ଏ ନେଇ ଅଧିକ ଅପଡେଟ୍ କ'ଣ ରହୁଛି? ଦେଖନ୍ତୁ ବିସ୍ମି, ନିଶ୍ଚିତ ଭାବେ ବର୍ତ୍ତମାନ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। 15 ମିଲିଟାରୀ ପାରାମିଲିଟାରୀ ଯୋଉ ଫୋର୍ସ ମୁତୟନ ହେଇଥିଲେ ଦିଲ୍ଲୀର, ଯଦି କହିବେ ଚପା ଚପାରେ ସେମାନେ ପ୍ରତି କୋଣ ଅନୁକୋଣରେ ବର୍ତ୍ତମାନ ଛାଇ ହେଇଯାଇଛନ୍ତି। ଆମେ କହିପାରିବା ପୋଲିସ ବା ସୁରକ୍ଷା କର୍ମୀଙ୍କ ବା ପୁରା ଦିଲ୍ଲୀରେ ଛାଇ ହେଇଯାଇଛି। ଏବଂ ଖାସ କରି ଯୋଉ ଦିଲ୍ଲୀ ଏବଂ ଯୋଉ ନଇଡା ହାଇୱେକୁ ବନ୍ଦ କରିଯାଇଥିଲା ତାକୁ ବର୍ତ୍ତମାନ ଖୋଲି ଯାଇଛି, ଗତକାଲିଠୁ ଖୋଲି ଯାଇଛି, ଯାହାଫଳରେ ବର୍ତ୍ତମାନ ଯାତାୟାତ ବର୍ତ୍ତମାନ ପାଖାପାଖି ସବୁ ଜାଗାରେ ସ୍ୱାଭାବିକ ହେଇଛି। କେବଳ ଦୁଇଟି ଜାଗା କଥା କହିବି ବା ଦୁଇଟି ସ୍ଥାନରେ ଜାମା ମସଜିଦ୍ର ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍କୁ ଆଜି ବନ୍ଦ ରହିବ ଦିନସାରା, ଏବଂ ଲାଲକିଲ୍ଲାର କେବଳ ଏଣ୍ଟ୍ରି ଗେଟ୍କୁ ଏବଂ ଏକ୍ଜିଟ୍ ଗେଟ୍ ମଧ୍ୟ ଆଜି ବନ୍ଦ ରହିବ ଦିନସାରା। କିନ୍ତୁ ଅପରାହ୍ନ ପରେ ଯେ ସ୍ଥିତି ସୁଧାର ଆସୁଛି, କାହିଁକି ନା ଗତକାଲି ମଧ୍ୟ ଦେଖାଗଲା ଲାଲକିଲ୍ଲାରେ ଅନେକ ଜାଗାରେ କିଛି ଯୋଉ ଚାଷୀ ସଂଗଠନ ହୁଅନ୍ତୁ ବା କିଛି ଶିଖ ସମ୍ପ୍ରଦାୟର ଲୋକ ହୁଅନ୍ତୁ, ସେମାନେ ବାହାରେ ବୁଲୁଥିଲେ, କିନ୍ତୁ ପୋଲିସ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ଦେଇନାହିଁ ବା ପୋଲିସ କୌଣସି ଆଲୋଚନା ସେମାନଙ୍କ ସହିତ କରିନାହିଁ। କାଳେ କିଛି ଅପ୍ରୀତିକର ପରିସ୍ଥିତି ଘଟେ, ପୁଣି ପୁନରାବୃତ୍ତି ନ ହୁଏ, ତେଣୁ ସେ ଦୃଷ୍ଟିରୁ ଆଜି ଏଇ ଦୁଇଟି ମେଟ୍ରୋ ଷ୍ଟେସନ ଉପରେ କେବଳ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। କିନ୍ତୁ ଅନ୍ୟ ମେଟ୍ରୋ ଷ୍ଟେସନ ହଉ ବା ହାଇୱେ ହଉ ସବୁ ପାଖାପାଖି ଖୋଲା ରହିଛି। କେବଳ ସିନ୍ଧୁ ଏବଂ ଯୋଉ ଗାଜିପୁର ବର୍ଡର ଏରିଆ କଥା ଛାଡ଼ିଦେଲେ ଅନ୍ୟ ସବୁ ଜାଗାରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେଇଛି, ଏବଂ ଧୀରେ ଧୀରେ ଇଣ୍ଟରନେଟ୍ ସେବା ମଧ୍ୟ ଚାଲୁ ହଉଛି ଦିଲ୍ଲୀର। ଯଦି କହିବେ 90% ଜାଗାରେ ବର୍ତ୍ତମାନ ଇଣ୍ଟରନେଟ୍ ସେବା ଚାଲୁ ହେଲାଣି, କେବଳ କେତୋଟି ଜାଗାରେ ଇଣ୍ଟରନେଟ୍ 4G ସେବା କେବଳ ବନ୍ଦ ରହିଛି, କିନ୍ତୁ କଲ୍ ବ୍ୟବସ୍ଥା ଜାରି ରହିଛି। ଅନ୍ୟପଟେ ଯଦି ଚାଷୀ ସଂଗଠନ କଥା ଦେଖିବେ, ସେମାନେ ମଧ୍ୟ ଗତକାଲି ରାତି ସାରା ସେମାନେ ଅନିଦ୍ରା ରହିଥିବା ନେଇ ବର୍ତ୍ତମାନ ଖବର ଆସୁଛି। କାଳେ ପୋଲିସ ସେମାନଙ୍କ ଉପରେ କୌଣସି ଆକ୍ସନ ନବ, ତେଣୁ ହୁଏତ ସେ ଭୟରେ ସେମାନେ ଗତକାଲି ରାତି ସାରା ଅନିଦ୍ରା ରହିଥିବା ନେଇ ଖବର ଆସୁଛି, କାହିଁକି ନା ତାଙ୍କ ଭିତରେ ବର୍ତ୍ତମାନ ଗୋଟେ ଫାଟ ସୃଷ୍ଟି ହେଇଛି। ରାଷ୍ଟ୍ରୀୟ କିଷାନ ମଜଦୁର ସଂଘ ହୁଅନ୍ତୁ ବା ଭାରତୀୟ କିଷାନ ୟୁନିୟନ କଥା କୁହନ୍ତୁ, ସେମାନେ ଯେହେତୁ ବର୍ତ୍ତମାନ ବ୍ୟାକଫୁଟକୁ ଯାଉଛନ୍ତି, ହିଂସାର ସ୍ଥାନ ନାହିଁ ଆମ ଷ୍ଟ୍ରାଇକ୍ରେ, ଏବଂ କୌଣସି ପଲିଟିକାଲ ଆପିୟରେନ୍ସ ବା ଇନ୍ଫ୍ଲୁଏନ୍ସ ରହିବ ନାହିଁ ବୋଲି ପୂର୍ବରୁ ଯେହେତୁ ସେମାନେ ମତ ଦେଇଥିଲେ, ତେଣୁ ସେ ଦୃଷ୍ଟିରୁ ଗୋଟେ ଚାଷୀ ସଂଗଠନ ଭିତରେ ଯେହେତୁ ଗୋଟେ ଫାଟ ସୃଷ୍ଟି ହେଇଛି, ଆଜି ମଧ୍ୟ ଆଶା କରାଯାଉଛି ହୁଏତ ଆଉ କିଛି ଚାଷୀ ସଂଗଠନ ବ୍ୟାକଫୁଟକୁ ଯାଇପାରନ୍ତି। ଏବଂ ଦେଖିବେ 19ରୁ ଅଧିକ ବର୍ତ୍ତମାନ ଲୋକଙ୍କୁ ଆରେଷ୍ଟ କରାଯିବା ସହିତ 50ରୁ ଅଧିକ ଲୋକଙ୍କୁ ଯୋଉ ଡିଟେନ୍ କରାଯାଇଛି, ତାଙ୍କର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ତନତନ କରିକି, ଯଦି ସେ ପୋଲିସକୁ ଲାଗେ ଯେ ଏମାନେ ମଧ୍ୟ କିଛି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିଲେ ବା ଏମାନଙ୍କର ମତ କିଛି ଅଲଗା ଥିଲା, ଉଦ୍ଦେଶ୍ୟ କିଛି ଅଲଗା ଥିଲା, ହୁଏତ ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ। ତେଣୁ ଆମେ କହିପାରିବା ଗିରଫ ସଂଖ୍ୟା ଆଗାମୀ ଦିନରେ ବା ଆଜି ବୃଦ୍ଧି ହେଇପାରେ, ଅପରପକ୍ଷରେ ଏଫଆଇଆର ସଂଖ୍ୟା ମଧ୍ୟ ବୃଦ୍ଧି ହେଇପାରେ। ଯୋଉ ଏଫଆଇଆର ଗୁଡିକ ଦର୍ଜ କରାଯାଇଛି ସବୁଗୁଡିକ ଭାଓଲେସନ ଅଫ ଲଫୁଲ ଡିରେକ୍ସନ, ଡେମେଜ ଅଫ ପବ୍ଲିକ ପ୍ରପର୍ଟି ଏବଂ ସରକାରୀ କର୍ମଚାରୀଙ୍କୁ ଅପମାନ ବା ଆଟାକ, ଏଭଳି ସଙ୍ଗୀନ ଅପରାଧ ଲାଗିଛି। ତେଣୁ ଅନେକ ଯୋଉ ଅପରାଧୀ ରହିଛନ୍ତି ସେମାନଙ୍କୁ ବେଲ୍ ମିଳିବା ମଧ୍ୟ ମୁସ୍କିଲ ବୋଲି ଆଇନଜୀବୀ ମାନେ ମତ ଦେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆଉ କେତେ ଜଣଙ୍କୁ ନୂଆ ମୁହଁ ଆଜି ସାମିଲ ହଉଛି ଏବଂ କଣ ପୋଲିସର କାର୍ଯ୍ୟାନୁଷ୍ଠାନ ହଉଛି, ପୋଲିସର କିଛି ପ୍ରେସ୍ ବ୍ରିଫ୍ ଯଦି ରହିବ ତା ନିଶ୍ଚିତ ଭାବେ ସ୍ପଷ୍ଟ ହେବ, କାହିଁକି ନା ଗତକାଲି ଯୋଉ ପ୍ରେସ୍ ବାର୍ତ୍ତା ସେମାନେ ଦେଇଥିଲେ ତାକୁ ବର୍ତ୍ତମାନ 12 ଘଣ୍ଟା ବିତି ସାରିଲାଣି, ତେଣୁ 12 ଘଣ୍ଟା ଭିତରେ ଅନେକ କିଛି ନୂଆ କଥା ସାମ୍ନାକୁ ଆସିବ। ତେଣୁ ନିଶ୍ଚିତ ଭାବେ ଅପେକ୍ଷା ରହିବ ପୋଲିସର କିଛି ପ୍ରେସ୍ ବ୍ରିଫ୍କୁ, କଣ ଆକ୍ସନ ଗତକାଲି ରାତି ସୁଦ୍ଧା ସେମାନେ ନେଇଛନ୍ତି ଏବଂ ସକାଳେ ଆଜି ପୋଲିସର ମୁଭମେଣ୍ଟ କଣ ରହୁଛି ବିସ୍ମି। ନିହାତି ଗଗନ, ତାପରେ ମଧ୍ୟ ନଜର ରହିବ। ସବୁଠାରୁ ବଡ଼ କଥା ହେଉଛି ଗଣତନ୍ତ୍ର ଦିବସରେ ଚାଷୀମାନେ ଯେଉଁଭଳି ଭାବରେ ଯେଉଁ ହିଂସାକାଣ୍ଡ ଘଟାଇଥିଲେ ତାପରେ ତାହାକୁ ଦୃଷ୍ଟିରେ ରଖି ଆଜି ଦିଲ୍ଲୀର ଲାଲକିଲ୍ଲା ଏବଂ ଜାମା ମସଜିଦ୍ ମେଟ୍ରୋ ଷ୍ଟେସନ ବନ୍ଦ ରହିବ ବୋଲି ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କ ସମସ୍ତ ସୂଚନା ପାଇଁ।